ଇଏ ଯୋଉ ଶୀତ ଶୀତ ପାଗରେ ଖରାରେ ବସିବାର ଯୋଉ ଆନନ୍ଦ, ଓହୋ अबे ହୋ, जल्दी बोल, कल सुबह ସେ ସୁଖକୁ ସହି ନପାରି ମୋ ବୋଉ ଡାକ ଛାଡ଼ିଲା। କୁଆଡେ ଗଲୁ? ଆସେ, ଘରେ କେହି ନାହାନ୍ତି, ମାଛ ରଖିବୁ। ବହୁତ କଷ୍ଟରେ ଇଚ୍ଛା ନଥାଇକି ବି ଆସିବାକୁ ପଡ଼ିଲା। ଆଉ ଏ ଶୀତରେ ଗାଧୋଇବା ଯୋଉ କଷ୍ଟ, ଉଫ୍, ସବୁ କଷ୍ଟକୁ ପଛରେ ପକେଇକି ମୁଁ ଗାଧେଇକି ପଳେଇ ଆସିଥିଲି। ଭାସିଗଲା ସେଇଠୁ। ଆଉ ହଁ, ଶୀତରେ ସ୍କିନ୍ କେୟାର ଆଗ ହବା ଦରକାର। Oh my show ମୁଁ ବି ଟିକେ God. କରିଦେଇଥିଲି। ଆଉ ମୁହଁ ମୋର ଯେତେ ବି ଭଲ ଦିଶୁନା କାହିଁକି, ମୋର ଯୋଉ 1999 ମସିହାର କ୍ୟାମେରା, ତା ଦେହରେ କିଛି ବି ଦିଶିବନି। ହଉ ଛାଡ଼। ଆଉ ହଁ, କେତେ ଜଣ ମତେ କହୁଛନ୍ତି, ତମେ ତ ଆମିଷ ଖାଉନ, ତାହେଲେ ଏସବୁ କଣ? ଆରେ ଭାଇ, ମୁଁ ଖାଇଲିନି ବୋଲି କଣ କାହାକୁ ବନେଇକି ବି ଦେବିନି? ଏସବୁ ଠିକ୍ ନୁହଁ। ହଉ ଛାଡ଼, ଏତେ କଥା ଭିତରେ ମୋ ତରକାରୀ ବି ହେଇଯାଇଥିଲା ରେଡ଼ି। ତାପରେ ମାଆକୁ ପୁଅକୁ ଖାଇବାକୁ ଦେଇକି ଆମେ ବୋଉର ମୋର ବସିଗଲୁ ଆମ ଖାଇବା ଧରି। ଆମ ଖାଇବାରେ ଥିଲା ପଖାଳ ଭାତ, କାକୁଡି, ଶାଗ ଭଜା, ବାଇଗଣ ଦଳା। ହଁ, ଆ ଭିତରେ ଯୋଉ ଶାନ୍ତି, ସେ ଶାନ୍ତି ଆଉ କୋଉଥିରେ ବି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।